ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶା କୁଇଜ୍ ବିଷୟରେ ଆଲୋଚନା କରିବା। ଓଡ଼ିଶାର କୁଇଜ୍ ମାନେ ଆଲୋଚନା କରିବା। ଏଥିରେ ଥିବା ଓଡ଼ିଶାର ଭୂଗୋଳ ସମ୍ବନ୍ଧରେ ଆମେ ଦେଖିବା, ଓଡ଼ିଶାର ଇତିହାସ, ଓଡ଼ିଶାର ଓଡ଼ିଆ ଭାଷା, ସାହିତ୍ୟ, ଲେଖକ ଓ କବି ଓ ପୁରସ୍କାର ବିଷୟରେ, ଓଡ଼ିଆ ଚଳଚ୍ଚିତ୍ର, ତାପରେ ଓଡ଼ିଶାର ରାଜନୀତି, ଓଡ଼ିଶାର ଖେଳ ଓ ଖେଳାଳି ଏବଂ ଓଡ଼ିଶାର ସାଧାରଣ ଜ୍ଞାନ ଏବଂ ପ୍ରଥମ ଓଡ଼ିଶାର ପ୍ରଥମ ଓ ଓଡ଼ିଶାର ବଡ଼ ବଡ଼ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ଆଜିର ଏହି ଭିଡ଼ିଓରେ ଓଡ଼ିଶା ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ ରେଡ଼ି ହେଇଯାଅ, ଖାତା କଲମ ବାହାର କରିକି ନୋଟ୍ ମାନେ କରିଥାଅ। ଏହାର PDF ବି ମୁଁ ମୋର ଟେଲିଗ୍ରାମ ଲିଙ୍କରେ ଦେଇଦେଇଥିବି, ଡେସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟି। ଆପଣମାନେ ନିଶ୍ଚିତ ରୂପରେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିବେ ଏବଂ ସେଥିରୁ PDFଟି ପାଇଯିବେ। ଓକେ, ତ ଦେଖ, ଓଡ଼ିଶା କୁଇଜ୍ ଆଲୋଚନା କରିବା। ପ୍ରଥମେ ଓଡ଼ିଶାର ଭୂଗୋଳ ସମ୍ବନ୍ଧରେ। ବୁଝିପାରିଲ ନା ପିଲାମାନେ? ଓଡ଼ିଶାର ଭୂଗୋଳ। ତ ପ୍ରଥମେ ରହିଲା, ଓଡ଼ିଶାର ଆୟତନ କେତେ? ଓଡ଼ିଶାର ଆୟତନ ହେଲା 1,55,782 ବର୍ଗ କିଲୋମିଟର। ଓଡ଼ିଶାର ଆୟତନ 1,55,782 ବର୍ଗ କିଲୋମିଟର। ଓଡ଼ିଶାର ସୀମା ରେଖା କେତେ ମସିହାରେ ବା କେଉଁ ମସିହାରେ ନିର୍ଦ୍ଧାରିତ ହୋଇଥିଲା? ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ କରାଯାଇଥିଲା। ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତର ପରିମାଣ କେତେ? ଓଡ଼ିଶାର ହାରାହାରି ବାର୍ଷିକ ବୃଷ୍ଟିପାତ ପାଖାପାଖି 140 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ହାରାହାରି ବୃଷ୍ଟିପାତ, ବାର୍ଷିକ ହାରାହାରି ବୃଷ୍ଟିପାତ। ତାପରେ ହେଲା 4 ନମ୍ବର କ୍ୱେଶ୍ଚେନ୍, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲେ? ତ 2011 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 2 ଲକ୍ଷ ଜଣ ଥିଲେ, 4 କୋଟି 2 ଲକ୍ଷ। 5 ନମ୍ବର, ତ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ, ଭାରତରେ ଓଡ଼ିଶାର ସ୍ଥାନ ବା ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶାର ସ୍ଥାନ ହେଲା ଏକାଦଶ। ଏକାଦଶ ସ୍ଥାନରେ ଓଡ଼ିଶା ରହିଅଛି, ଏକାଦଶ ସ୍ଥାନରେ ଅଛି। ଓଡ଼ିଶାର ସ୍ଥାନ ହେଲା ଜନସଂଖ୍ୟା ଦୃଷ୍ଟିରୁ ଏକାଦଶ ସ୍ଥାନ। ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟରରେ କେତେ ଲୋକ ବାସ କରୁଛନ୍ତି? ତ ପ୍ରତି ବର୍ଗ କିଲୋମିଟର ଅର୍ଥ କ'ଣ? ଦୈର୍ଘ୍ୟ 1 କିଲୋମିଟର, ପ୍ରସ୍ଥ 1 କିଲୋମିଟର। ଗୋଟିଏ 1 କିଲୋମିଟର, 1 ବାଇ 1, 1 ବାଇ 1 କିଲୋମିଟର ଏରିଆ ମଧ୍ୟରେ ଯେତେ ଲୋକ ବାସ କରନ୍ତି, ତାହାକୁ ପ୍ରତି ବର୍ଗ କିଲୋମିଟର ଏରିଆ କୁହାଯାଏ। ତ ପାଖାପାଖି 270 ଜଣ ବସବାସ କରୁଛନ୍ତି। ଓଡ଼ିଶାର ଲୋକ ସଂଖ୍ୟା ବା ଜନସଂଖ୍ୟା ଅନୁଯାୟୀ, ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି ବର୍ଗ କିଲୋମିଟର କେତେ ଜଣ ଲୋକ ବାସ କରୁଛନ୍ତି ନା 270 ଜଣ। ତ ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା ହେଲା 51,349 ଜଣ। କେତେ ଜଣ ନା 51,349, 51,349। 1 ଲକ୍ଷରୁ ଅଧିକ ଜନବସତି ଥିବା ଓଡ଼ିଶାର ସହର ସଂଖ୍ୟା ମାତ୍ର 20ଟି। 20ଟି ସହରରେ 1 ଲକ୍ଷରୁ ଅଧିକ ସଂଖ୍ୟାର ଲୋକ ସଂଖ୍ୟା ବା ଲୋକ ରହୁଛନ୍ତି। ଓଡ଼ିଶାର ମୋଟ ଜଙ୍ଗଲର ଆୟତନ ହେଲା 58,188 ବର୍ଗ କିଲୋମିଟର। ଓଡ଼ିଶାର କେତେ ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି? ପାଖାପାଖି 80 ଭାଗ ଲୋକ। ଓଡ଼ିଶାର 80 ଭାଗ ଲୋକ, ଯେତେ ସଂଖ୍ୟା, ଯେତେ ଲୋକ ଅଛନ୍ତି, ତାଙ୍କର 80 ଭାଗ କେବଳ କୃଷି ଉପରେ ନିର୍ଭର କରୁଛନ୍ତି। ଓଡ଼ିଶାର ନଦୀ, ହ୍ରଦ, ଝରଣା ଗୁଡ଼ିକ କେତେ ଅଞ୍ଚଳ ଅଧିକାର କରିଛି? ଓଡ଼ିଶାର ନଦୀ, ହ୍ରଦ ଏବଂ ଝରଣା ଗୁଡ଼ିକ 1554 ବର୍ଗ କିଲୋମିଟର ଜାଗା ଦଖଲ କରୁଛି। ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର କେତେ ଭାଗ ନା 3.84 ଭାଗ। ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟାର 3.84 ଭାଗ। ତାପରେ ନେକ୍ସଟ ରହିଲା ନା କେତେ ନମ୍ବର କ୍ୱେଶ୍ଚିନ୍? ଆରେ, ଏଥିରେ କ'ଣ ପଡ଼ିଗଲା? ଓକେ, 1981 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? 1981 ମସିହା ଜନଗଣନା ଅନୁସାରେ, 1981 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା ଥିଲେ, ଜନସଂଖ୍ୟା ଥିଲେ 2 କୋଟି 64 ଲକ୍ଷ। ମାତ୍ର 2011 ଜନସଂଖ୍ୟା ଅନୁଯାୟୀ ଏହା କେତେ ହେଇଗଲା? 4 କୋଟି 2 ଲକ୍ଷ। 1981 ମସିହା ଜନଗଣନା ଅନୁସାରେ ଏହା 2 କୋଟି 64 ଲକ୍ଷ ଥିଲା ଏବଂ 2011 ମସିହା ଜନଗଣନା ଅନୁସାରେ 4 କୋଟି 2 ଲକ୍ଷରେ ପହଞ୍ଚିଗଲାଣି। ଓଡ଼ିଶାର କେଉଁ ଜିଲ୍ଲାରେ ଲୋକ ସଂଖ୍ୟା ସର୍ବାଧିକ ନା, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ଅବସ୍ଥିତ ଏବଂ ସବୁଠାରୁ କମ୍ ଲୋକ ସଂଖ୍ୟା ଅଛି ମାଲକାନଗିରି ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ରହୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ସବୁଠାରୁ କମ୍ ଲୋକ ବାସ କରୁଛନ୍ତି। ଓ ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ନା, 30ଟି। 30ଟି ଜିଲ୍ଲା ରହିଛି ଓଡ଼ିଶାରେ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ପ୍ରତି 1000ଟା ପୁରୁଷରେ କେତୋଟି ନାରୀ ସଂଖ୍ୟା ଥିଲା ନା, 1000ଟା ପୁରୁଷରେ 1021ଟି ନାରୀ ମାନଙ୍କର ସଂଖ୍ୟା ଥିଲା। 1000ଟା ପୁରୁଷରେ 1021ଟି ନାରୀ ଥିଲେ। ଅର୍ଥାତ୍ ଓଡ଼ିଶାରେ ନାରୀ ସଂଖ୍ୟା ଟିକେ ଅଧିକ ଥିଲେ 2011 ଜନଗଣନା ଅନୁସାରେ। କେଉଁ ଫସଲଟି ଓଡ଼ିଶାର ଖରିଫ ଓ ରବି ଋତୁରେ ଚାଷ କରାଯାଏ ନା, କେଉଁ ଫସଲଟି ଓଡ଼ିଶାରେ ଉଭୟ ଖରିଫ ଋତୁରେ ଚାଷ କରାଯାଏ ଏବଂ ରବି ଋତୁରେ ମଧ୍ୟ ଚାଷ କରାଯାଏ? ଖରିଫ ଋତୁ ମାନେ ବର୍ଷା ଦିନେ ହେଉଥିବା ଫସଲକୁ କୁହାଯାଏ ଖରିଫ ଫସଲ ଏବଂ ଶୀତ ଦିନେ ହେଉଥିବା ଫସଲକୁ କୁହାଯାଏ ରବି ଫସଲ। ତ ଓଡ଼ିଶାରେ କେଉଁ ଫସଲଟି ଉଭୟ ଖରିଫ ଏବଂ ରବି ଋତୁରେ କରାଯାଏ ନା, ଗହମ। ଓଡ଼ିଶାରେ ଗହମ ଚାଷ ଉଭୟ ବର୍ଷା ଦିନେ ମଧ୍ୟ କରାଯାଇଥାଏ ଏବଂ ଶୀତ ଦିନ ମଧ୍ୟ କରାଯାଇଥାଏ। ଝୋଟ ଚାଷ ପାଇଁ କେଉଁ ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରି? ଓଡ଼ିଶାର କଟକ ଜିଲ୍ଲା ଝୋଟ ଚାଷ ପାଇଁ ପ୍ରଥମ ସ୍ଥାନ ଅଧିକାର କରିଛି। କଟକ ଜିଲ୍ଲାରେ କେଉଁଠାରେ ଝୋଟକଳ ଅଛି ନା, କଟକ ଜିଲ୍ଲାର ଧାନମଣ୍ଡଳଠାରେ ଝୋଟକଳ ରହିଅଛି। ଧୂଆଁପତ୍ର, ଲଙ୍କା, ମରିଚ ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ ନା, ଓଡ଼ିଶାର ଗଞ୍ଜାମ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଲା ଧୂଆଁପତ୍ର, ଲଙ୍କା, ମରିଚ ଚାଷରେ ଅଗ୍ରଣୀ ଜିଲ୍ଲା। ହଳଦୀ ଏବଂ ଅଦା ଚାଷରେ କେଉଁ ଜିଲ୍ଲା ଅଗ୍ରଣୀ? ଅଗ୍ରଣୀ ଫୁଲବାଣୀ। ଦେଖିଥିବ, ଫୁଲବାଣୀର ହଳଦୀ ସବୁଠାରୁ ବେଷ୍ଟ ହଳଦୀ ରହିଥାଏ। ଓଡ଼ିଶାରେ ଫୁଲବାଣୀର ହଳଦୀ ସବୁଠାରୁ ବେଷ୍ଟ ହଳଦୀ ରହିଥାଏ। ତ ହଳଦୀ ଏବଂ ଅଦା ଚାଷରେ ଫୁଲବାଣୀ ପ୍ରଥମ ସ୍ଥାନରେ ରହିଛି। ପାନ ପାଇଁ କେଉଁ ଜିଲ୍ଲା ଓଡ଼ିଶାରେ ପ୍ରସିଦ୍ଧ ନା, ପାନ ପାଇଁ ପୁରୀ, ଗଞ୍ଜାମ ଜିଲ୍ଲା ଓଡ଼ିଶାରେ ପ୍ରସିଦ୍ଧ। ଓଡ଼ିଶାର କେଉଁଠାରେ ଆଲୁମିନା କାରଖାନା ରହିଛି ନା, ଓଡ଼ିଶାର ଦାମନଯୋଡ଼ିଠାରେ ଆଲୁମିନା କାରଖାନା ରହିଛି। ଓଡ଼ିଶାର କେଉଁଠାରେ କେବୁଲ କାରଖାନା ଅଛି? କେବୁଲ କାରଖାନା ହୀରାକୁଦ ଠାରେ ଅବସ୍ଥିତ। ଦେନ୍ 26 ନମ୍ବର, ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ନା, ବଡ଼ବିଲଠାରେ ସ୍ପଞ୍ଜ ଲୁହା କାରଖାନା ଅବସ୍ଥିତ। ଫେରୋସିଲିକନ କାରଖାନା ଓଡ଼ିଶାର କେଉଁଠାରେ? ଥେରୁବାଲିଠାରେ ଫେରୋସିଲିକନ କାରଖାନା ଅବସ୍ଥିତ। ତ ସୁନାବେଡ଼ାରେ କେଉଁ କାରଖାନା ଅବସ୍ଥିତ ନା, ମିଗ୍ ବିମାନ କାରଖାନା ପାଇଁ ଓଡ଼ିଶାର ସୁନାବେଡ଼ା ସବୁଠାରୁ ପ୍ରସିଦ୍ଧ। ମିଗ୍ ବିମାନ କାରଖାନା ପାଇଁ ଓଡ଼ିଶାର ସୁନାବେଡ଼ା ପ୍ରସିଦ୍ଧ। ଓଡ଼ିଶାର କେଉଁଠାରେ ଆଜବେଷ୍ଟର କାରଖାନା? ଢେଙ୍କାନାଳଠାରେ ଆଜବେଷ୍ଟର କାରଖାନା ଅଛି। ପିପିଲି, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଦେଖିଥିବ, ଦଣ୍ଡ ମାନେ ହେଲେ, ଦଣ୍ଡ ସମୟରେ ଯେଉଁ ଚାନ୍ଦୁଆ ମାନେ ଥାଏ, ଯେଉଁ ସେ ଛତ୍ର ମାନେ ଦେଖାଯାଏ, ତାପରେ ଚାନ୍ଦୁଆ ମାନେ ଥାଏ, ତ ସେଇ ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। ଶିଙ୍ଗ କାମ ପାଇଁ କେଉଁ ସ୍ଥାନ ବିଖ୍ୟାତ? ପାରଳା ଖେମୁଣ୍ଡି ଶିଙ୍ଗ କାମ ପାଇଁ ପ୍ରସିଦ୍ଧ। ସୁନା ରୂପା ତାରକାସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ ନା, ଓଡ଼ିଶାର କଟକ ସୁନା ରୂପା ତାରକସି କାମ ପାଇଁ ପ୍ରସିଦ୍ଧ। ଓଡ଼ିଶା ଦେଇ ଯାଇଥିବା ରେଳପଥର ନାମ ହେଲା ପୂର୍ବତଟ ରେଳପଥ। କ'ଣ? ପୂର୍ବତଟ ରେଳପଥ। ତଟ ପୂର୍ବ ନୁହେଁ ରେ, ପୂର୍ବତଟ ରେଳପଥ। ଟାଇପିଂ ମିଷ୍ଟେକ୍ ହେଇଛି। ତଟ ପୂର୍ବ ନୁହେଁ, ପୂର୍ବତଟ ରେଳପଥ। ଓକେ। ଓଡ଼ିଶାର ଡାକମଣ୍ଡଳର ମୁଖ୍ୟ ହେଲେ ମୁଖ୍ୟ ମହାଡାକପାଳ। ଓଡ଼ିଶାର ଡାକମଣ୍ଡଳ ମୁଖ୍ୟ କିଏ? ମୁଖ୍ୟ ମହାଡାକପାଳ। ଓଡ଼ିଶାର କେଉଁ ସ୍ଥାନ ଦସ୍ତା ପାଇଁ ପ୍ରସିଦ୍ଧ? ସର୍ଗିପାଲି। ସୁନ୍ଦରଗଡ଼ର ସର୍ଗିପାଲି ଓଡ଼ିଶାର ଦସ୍ତା ପାଇଁ ବା ଓଡ଼ିଶାରେ ଦସ୍ତା ପାଇଁ ପ୍ରସିଦ୍ଧ। ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ ନା, ଠାକୁରାଣୀ ପାହାଡ଼ରୁ ଲୁହା ପଥର ମିଳିଥାଏ। ଓଡ଼ିଶାରେ 314ଟି ବ୍ଲକ ରହିଛି। ମହାନଦୀର ଦୈର୍ଘ୍ୟ ହେଲା 858 କିଲୋମିଟର। ଓଡ଼ିଶାରେ ଓଡ଼ିଶାରେ ମହାନଦୀର ଦୈର୍ଘ୍ୟ କେତେ? 858 କିଲୋମିଟର। ଓଡ଼ିଶାର ବୃହତ୍ତମ ହ୍ରଦ ହେଲା ଚିଲିକା। ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ଚିଲିକା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ ନା, ଓଡ଼ିଶାର ଉଚ୍ଚତମ ପର୍ବତ ହେଲେ ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତ କ'ଣ? ଦେଓମାଳି। ତ ଦେଓମାଳିର ଉଚ୍ଚତା ପାଖାପାଖି କେତେ? 5486 ଫୁଟ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଯାଇଥିଲା ନା 1952 ମସିହାରେ କୋରାପୁଟର ମାଛବନ୍ଧ, ସରି, ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ବା ନିର୍ମାଣ କରାଯାଇଥିଲା। ଓଡ଼ିଶାର ସର୍ବବୃହତ୍ତର ଜଳପ୍ରପାତର ନାମ ହେଲା ଡୁଡୁମା ଜଳପ୍ରପାତ। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ହେଲା ଡୁଡୁମା ଜଳପ୍ରପାତ। ତ ପିଲାମାନେ, ବୁଝିପାରୁଥିବ ସମସ୍ତେ ନିଶ୍ଚିତ ଭାବରେ। 43ଟି କ୍ୱେଶ୍ଚିନ୍ ଆମେ ଆଟେଣ୍ଡ କରିଲା। ବାକି ଆହୁରି ମଧ୍ୟ କ୍ୱେଶ୍ଚିନ୍ ରହିଛି ଓଡ଼ିଶାର ଭୂଗୋଳ ସମ୍ବନ୍ଧରେ, ସେଗୁଡ଼ିକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ନିଶ୍ଚିତ ରୂପରେ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଅନ୍ତିମ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଭାବରେ ଧନ୍ୟବାଦ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖା।